ମୁଁ ତୁମକୁ ଆଜି କିଛି କହିବାକୁ ଚାହୁଁଛି। ହଁ କୁହ। ମନର ମଇନା ମୋ ଆଖି ଆଇନା, ମନର ମଇନା ମୋ ଆଖି ଆଇନା, ଏ ହୃଦୟରେ ଅଛ ତୁମେ। ତୁମ ଅପେକ୍ଷାରେ କଟୁଅଛି ଦିନ, ଶବ୍ଦ ଗଡ଼ି ଗଡ଼ି ତୁମ ନାମେ। ତୁମ ହସରେ ମୋ ଦିନ ଯାଏ ବିତି, ତୁମ ହସରେ ମୋ ଦିନ ଯାଏ ବିତି, ତୁମ ସ୍ୱପ୍ନରେ କଟିଯାଏ ରାତି। ଛୋଟ ଜୀବନର କାହାଣୀ ବହିରେ ଲେଖିଦେଇଛି ମୁଁ, ତୁମେ ମୋର ସାଥୀ। ପାଗଳ ପ୍ରେମିକ ସାଜିଛ କାହିଁ ଗୋ, ପାଗଳ ପ୍ରେମିକ ସାଜିଛ କାହିଁ ଗୋ, ମୋତେ କରି ତୁମ ପ୍ରେମିକା। ତୁମ ଡାକରେ ମୋ ମନ ଭରିଯାଏ, ତୁମ ଯେବେ ଡାକ ନାୟିକା। ତୁମ ପ୍ରେମ ସତ୍ୟ ହୋଇଥିବ ଯଦି, ତୁମ ପ୍ରେମ ସତ୍ୟ ହୋଇଥିବ ଯଦି, ପ୍ରେମିକା ହୋଇଛେ ତୁମ, ହାତ ଧରି ତୁମ ଜୀବନ କାଟିବି, ଦେଇଛେ ଅତୁଟ ପ୍ରେମ।